ଆଜି କେତେଗୁଡ଼ିଏ ବ୍ୟାନ୍ ହେଇଯିବ ତିନିଟା ପରେ, କେତେଗୁଡ଼ିଏ ପ୍ରତିଶ୍ରୁତି କାହାକୁ ଦେଇଥିବେ, କେତେଗୁଡ଼ିଏ ଡିମାଣ୍ଡ ଶୁଣିଥିବେ, କେତେଗୁଡ଼ିଏ ଆନ୍ଦୋଳନରେ ବସିଛନ୍ତି, ଏ ଆୟୁର୍ବେଦିକ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କର କିଛି ସମସ୍ୟା ଅଛି ତାକୁ ସମାଧାନ କରାଯିବ। ସେଠି ଲେଡ଼ିଜ୍ ପୁଳେ ବସିଛନ୍ତି, ସେ 3500 ଖଣ୍ଡେ ଅର୍ବନ୍ ଡିପାର୍ଟମେଣ୍ଟ ଚାକିରି କରନ୍ତି, ତାଙ୍କ କଥା ବିଚାର ହେଇନି। ଗୃହରକ୍ଷୀ ବାହିନୀ ବସିଛନ୍ତି, ତାଙ୍କ କଥା ବିଚାର ହେଇନି। ଏ ଆୟୁର୍ବେଦିକ ଡାକ୍ତର କଥା ବିଚାର ହେଇନି। ଆଜି ପଡ଼ିପାରେ ଇଲେକ୍ସନ୍ଟା ମୁଣ୍ଡ ଉପରେ, ତିନିଟା ପରେ ବ୍ୟାନ୍ ହେଇଯିବ। ଯଦି ଏ କ୍ୟାବିନେଟ୍ରେ କିଛି ଆପ୍ରୁଭ୍ କରିଦେବେ, ଏ କର୍ମଚାରୀମାନେ ସୁବିଧା ପାଇ, ମାଷ୍ଟରମାନେ ବସିଛନ୍ତି, ଅଧ୍ୟାପକମାନେ ବସିଛନ୍ତି, ଏ ସବୁଗୁଡ଼ାକ ତର୍ଜମା କଲେ ଏ କ୍ୟାବିନେଟ୍ରେ ଯଦି ଆଜି କିଛି ଡିସିସନ୍ ନେଇଯିବେ, ସେମାନେ ଉପକୃତ ହେବେ, ଭଲ ହେବ। ସରକାରକୁ ଆସିଲେ ସେ ଗ୍ୟାରେଣ୍ଟି ଆମେ ଜନସାଧାରଣଙ୍କୁ ଦିଆଇବୁ, ବେକାର ଯୁବକ ଯୁବତୀକୁ ପେନ୍ସନ୍ ଦେବୁ, ଭତ୍ତା, ଚାଷୀକି ଋଣ ଛାଡ଼ କରିବୁ, ଇଲେକ୍ଟ୍ରି ଛାଡ଼ କରିବୁ। ବହୁ ଯୋଜନା କାଲି 9 ପଏଣ୍ଟ ଉପରେ ଦିଆହେଇଛି ଇସ୍ତାହାର, ଆମର ବଢ଼ିଆ ଇସ୍ତାହାର ଦେଇଛି। ସେଇ ଇସ୍ତାହାରକୁ ଯଦି ଜନସାଧାରଣ ସମର୍ଥନ କରି ଭୋଟ୍ ଦିଅନ୍ତି, ତାହେଲେ ଭାରତବର୍ଷରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ଚାଷୀଙ୍କର, ବେକାର ଯୁବକ ଯୁବତୀଙ୍କର, ଖଟିକିଆ ମୂଲିଆଙ୍କର ଖୁବ୍ ବଢ଼ିଆ ହେବ। ସିଏ କ'ଣ କହିବେ, ବିଜେପି ଡଙ୍ଗା ବୁଡ଼ିଲାଣି। ନରେନ୍ଦ୍ର ମୋଦି ବିକାଳରେ କହୁଛି 400 MP ଆସିବେ, କେତେରେ କେତେ ବା, ଆରେ କେତେରେ କେତେ ନରେନ୍ଦ୍ର ମୋଦି, 400 ହିସାବ କରିବ MP। ଶସ୍ତା କଥାବାର୍ତ୍ତା ନରେନ୍ଦ୍ର ମୋଦି କରୁଛ, ଲୁଟ୍ କରିଦେଲ ଭାରତବର୍ଷଟାକୁ, ଏରୋଡ୍ରମ୍ ବିକ୍ରି କରିଦେଲ, ହୋଟେଲ ବିକ୍ରି କରିଦେଲ, ଜାଗା ବିକ୍ରି କରିଦେଲ, ବନ୍ଦର ବିକ୍ରି କରିଦେଲ, ପୁଣି ପଇସା ଆମଦାନୀ ଆମଦାନୀକି ଧରି କମେଇକି ତୁମେ କହୁଛ 400 MP, ଆରେ କେତେରେ କେତେ। କଂଗ୍ରେସ 350 MP ଆଣିବ ଏଥର ଭାରତବର୍ଷରେ, କଂଗ୍ରେସର ଯେଉଁ ମେଣ୍ଟ ହେଇଛି NDA ମେଣ୍ଟ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, ଓଡ଼ିଶାର ମେଣ୍ଟ ଜରିଆରେ 97 MLA ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଯଦି ମେଣ୍ଟ ହେଇଗଲା BJD BJP, 100 କଂଗ୍ରେସର MLA ଆସିବେ, 17-18 MP ଆସିବେ, ଗୋଟେ ବିରାଟ ପରିବର୍ତ୍ତନ ହେବ ଓଡ଼ିଶାରେ ଭାରତବର୍ଷରେ। 2024 ଅପେକ୍ଷା କରୁନ୍, ଦେଖିବେ ଦିଆଯିବ ଦିଆଯିବ। ଆଏ କନିଷ୍ଠ କିରାନୀ ବୁଲୁଛନ୍ତି, ତାଙ୍କର କିଛି ନାହିଁ, ପ୍ରମୋସନ ନାହିଁ କି ଏରିଅର ନାହିଁ କି ବଢ଼ିବାର ନାହିଁ, 20 ସେ କିରାନୀ ରହିଲାଣି। ଏ କି ଗଣତନ୍ତ୍ର, ଏ ପାଣ୍ଡିଆନ ଯେ, ଏ ନବୀନ ପଟ୍ଟନାୟକ 20-25 କିରାନୀ ମାନେ ରହିଲେ ତାଙ୍କର କିଛି ବଢ଼ିବନି, ପ୍ରମୋସନ ନାହିଁ, ଏରିଅର ବଢ଼ିବନି, ସାଲେରୀ ବଢ଼ିବନି। ହଁ ତମେ ଆତୁର ଦେଉଛ, ସମସ୍ତଙ୍କୁ ଦେଲ, ତମେ ଏପର୍ଯ୍ୟନ୍ତ ପୁଲିସବାଲାଙ୍କୁ ଦେଲନି, ଏ କିରାନୀଙ୍କୁ ଦେଲନି, ଅମଲାମାନଙ୍କୁ ଦେଲନି, ହଁ ହୋମଗାର୍ଡ଼ଙ୍କୁ ଦେଲନି, ଗୁଡ଼ା ଅତି ଅନ୍ୟାୟ କରୁଛ। ତୁରନ୍ତ ଏମାନଙ୍କୁ ପ୍ରମୋସନ ଦିଅ, ଏ କିରାନୀମାନଙ୍କୁ ପୋଲିସମାନଙ୍କୁ ତାଙ୍କର ସାଲେରୀ ବଢ଼ା, ଅନ୍ୟମାନଙ୍କର ଯେମିତି ବଢ଼ିଛି ତାଙ୍କର ବଢ଼ା। ସେ କଲେନି, କଂଗ୍ରେସ ଆସିଲା ମାତ୍ର ଏମାନଙ୍କ କଥା ଆଗ ବିଚାର କରାଯିବ। ଆମେ ଦେବୁ, ଇଏ ଯେଉଁ ଡିମାଣ୍ଡ ଅଛି ସେ ଡିମାଣ୍ଡ ପୂରଣ କରିବୁ, ଏବଂ ଯେଉଁ କହିଛୁ ବେକାର ଭତ୍ତା ଦେବୁ, ଇଲେକ୍ଟ୍ରି ଛାଡ଼ କରିବୁ, କୃଷି ଋଣ ଛାଡ଼ କରିବୁ, ଏ ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ଘୋଷଣା କରିଛୁ ଆମେ ଇସ୍ତାହାରରେ ପୂରଣ କରିବୁ, ଏ ଗରିବ ଜନସାଧାରଣଙ୍କ ପାଇଁ, ଆଦିବାସୀ ହରିଜନଙ୍କ ପାଇଁ, ଚାଷୀଙ୍କ ପାଇଁ, ବେକାର ଯୁବ ଯୁବତୀଙ୍କ ପାଇଁ। କଂଗ୍ରେସ ଯାହା କହେ, ଯାହା ଇସ୍ତାହାର ଦେଇଛି,
अखर अखर सेया करिवो सरकार समाजगता पालन कला अमूल्य काय अबला प्रमोशन अति अन्याय करछि प्रमोशन त देले नि मोदी नवीन सरकार अमला मान को प्रति घोर अन्याय करछि 20 वर्ष 25 वर्ष किरान मान रहिलेनी एमन कर कोनोस प्रकार सुविधा कर दिया जाइनी आर्थिक सहाय्य करा जाइनी प्रमोशन करा जाइनी तुरंत करिया पे हम डिमांड करछु।